ଆସୁଛି ପବିତ୍ର ଗଣେଶ ପୂଜା। ତେବେ 2024 ବର୍ଷର ଗଣେଶ ପୂଜାଟି କେବେ ପଡ଼ୁଛି, କେତେ ତାରିଖରେ ପଡ଼ୁଛି, 6 ତାରିଖ ନା 7 ତାରିଖ? ଗଣେଶ ପୂଜା ଦିନ କେଉଁ ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ? କେଉଁ ପରିବା ଖାଇବେ ନାହିଁ? କେଉଁ ବିଶେଷ କର୍ମ କରିବା ଦ୍ୱାରା ଆପଣଙ୍କର ସମସ୍ତ ମନୋକାମନା ପୂରଣ କରିଥାନ୍ତି ଗଣେଶ ଭଗବାନ? ତା ସହିତ ଜାଣିବା, ଗଣେଶ ପୂଜା ଯେଉଁମାନେ ବି କରୁଛନ୍ତି, ସେମାନେ କେଉଁ ସବୁ କର୍ମ କରିବା ଅନୁଚିତ, କେଉଁ ବିଶେଷ କର୍ମ ନିହାତି ଭାବରେ କରିବା ଉଚିତ। ତା ସହିତ ଜାଣିବା ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟାସ୍ତର ସମୟ, ରାହୁ କାଳର ସମୟ, କେଉଁ ସମୟରେ ପୂଜା କରିବେ ଆପଣମାନେ, ମହେନ୍ଦ୍ର ବେଳା ଏବଂ ଅମୃତ ବେଳା ସମ୍ପର୍କରେ ଅନେକ ଗୁଡ଼ିଏ କଥା। ଭଗବାନ ଗଣେଶଙ୍କୁ ଯେତେବେଳେ ଆମେମାନେ ପୂଜା କରିବାକୁ ଯାଉଛନ୍ତି, ସେତେବେଳେ କ'ଣ ନେବା ଭଗବାନଙ୍କ ପାଇଁ ତାଙ୍କର ପ୍ରିୟ ଭୋଗ ଆକାରରେ? ଭଗବାନ ଗଣେଶଙ୍କୁ କ'ଣ କ'ଣ ସବୁ ଜିନିଷ ଚଢ଼େଇବା? ଗଣେଶଙ୍କ ପୂଜା ଦିନ କେଉଁ ସବୁ କର୍ମ କରିବା ନାହିଁ ଏବଂ ତା ସହିତ ଜାଣିବା କେଉଁ କେଉଁ ସବୁ ପରିବା ଆପଣମାନେ ଖାଇବେ ନାହିଁ ବା କେଉଁ ସବୁ ଜିନିଷକୁ ସେଦିନ ଭକ୍ଷଣ କରିବା ଅନୁଚିତ। ତେବେ ଆସନ୍ତୁ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ନମସ୍କାର, ମୁଁ ମନୋଜ ଦାସ, ସ୍ୱାଗତ ଆପଣମାନଙ୍କୁ ଆଜିକାର ଏହି ଭିଡ଼ିଓରେ। ଦେଖନ୍ତୁ, ଯେଉଁମାନେ ବି ଗଣେଶ ପୂଜା କରୁଛନ୍ତି, ଏଟା ଜାଣିବା ନିହାତି ଦରକାର ଯେ ଗଣେଶ ପୂଜା କେତେବେଳେ ହେବ। ସକାଳ ସମୟରେ କରିବେ ନା ମଧ୍ୟାହ୍ନ ସମୟରେ କରିବେ ନା ରାତ୍ରି ସମୟରେ କରିବେ? କ'ଣ କହୁଛି ଆମ ଶାସ୍ତ୍ର ବା ଆମ ପାଞ୍ଜି କ'ଣ କହୁଛି? କେଉଁ ସମୟରେ ଆମକୁ ଶୁଭ ମୁହୂର୍ତ୍ତ ପାଞ୍ଜିରେ ଦିଆଯାଇଛି ପୂଜା କରିବା ପାଇଁ? ଏଇଟା ଜାଣିବା ନିହାତି ଦରକାର ସମସ୍ତଙ୍କର। ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ଗଣେଶ ପୂଜା ସମ୍ପର୍କରେ ବହୁତ ଗୁଡ଼ିଏ ଅଜଣା ତଥ୍ୟ। ତେବେ ଆଶା କରିବି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ତେବେ ଆସନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପ୍ରଥମେ ଆସନ୍ତୁ ଜାଣିବା ଅମୃତ ବେଳା କେତେବେଳେ। ଦେଖନ୍ତୁ, ଦିନ 9:37 ପରଠାରୁ 12:49 ମଧ୍ୟରେ ଏବଂ ତାପରେ ରାତ୍ରି 8:14ରୁ 10:34 ମଧ୍ୟରେ ଏ ଦୁଇଟି ଅମୃତ ବେଳାର ସମୟ ରହୁଛି। ତେବେ ମହେନ୍ଦ୍ର ବେଳା କଥା ଯଦି ଦେଖିବା, ପାଞ୍ଜିରେ ମହେନ୍ଦ୍ର ବେଳା ସମୟଟି ନାହିଁ, ଦିଆଯାଇ ନାହିଁ, ନାସ୍ତି। ତେଣୁ ଆପଣମାନେ ଏଇ ଯେଉଁ ସମୟ ମୁଁ କହିଲି, ଏ ଅମୃତ ବେଳାର ସମୟ, ଏ ସମୟ ଭିତରେ ପୂଜା କଲେ ବହୁତ ଭଲ ରହିବ ଆପଣଙ୍କ ପାଇଁ। ତେବେ ଏଇ ଗଣେଶ ପୂଜା ଦିନ କେଉଁ ପରିବା ଆପଣମାନେ ଖାଇବେ ନାହିଁ ଏବଂ କେଉଁ ଫଳର ଭକ୍ଷଣ କରିବା ଅନୁଚିତ? ତେବେ ଦେଖନ୍ତୁ, ଗଣେଶ ପୂଜା ଦିନ ଯେଉଁମାନେ ବି ଗଣେଶ ପୂଜାର ବ୍ରତ ପାଳନ କରୁଛନ୍ତି, ସେମାନେ ମୂଳା ଆପଣମାନେ ଖାଇବେ ନାହିଁ। ସନ୍ଧ୍ୟା 5:22 ପରଠାରୁ ଆପଣମାନେ ବେଲ ମଧ୍ୟ ଖାଇବେ ନାହିଁ। ତେବେ ରାଶିମାନଙ୍କ କଥା ଯଦି ଦେଖିବା, ତେବେ ବୃଷ, ସିଂହ ଏବଂ କନ୍ୟା ରାଶିର ଘାତ 12। ତେଣୁ ଏଇ ରାଶିର ବ୍ୟକ୍ତିମାନେ ଆପଣମାନେ ନିଶ୍ଚିନ୍ତ ଭାବରେ ଯତ୍ନବାନ ହେଇକି ରହିବେ। ଭଗବାନ ଗଣେଶଙ୍କର ପୂଜା କଲେ କ'ଣ ହେବ ନା ଆପଣଙ୍କର ବୁଦ୍ଧି ଉନ୍ନତ ହେବ, ଆପଣଙ୍କୁ ନୂଆ ନୂଆ କୌଶଳର ବିଚାର ଆପଣଙ୍କ ମନ ଭିତରେ ଆସିବ। ତେଣୁ ସେ ହେଉଛନ୍ତି ବିଦ୍ୟା ଓ ବୁଦ୍ଧିର ଭଣ୍ଡାର। ତେଣୁ ତାଙ୍କୁ ପୂଜା କଲେ, ଗଣେଶଙ୍କୁ ପୂଜା କଲେ ଆପଣଙ୍କୁ ଏସବୁ ଜିନିଷ ପ୍ରାପ୍ତି ହେବ। ତେଣୁ ସବୁ ପୁର ପଲ୍ଲୀଠାରୁ ସହର ଯାଏଁ ସବୁ ଜାଗାରେ ବଡ଼ ଆନନ୍ଦ ଆଉ ଉଲ୍ଲାସର ସହିତ ଭଗବାନ ଗଣେଶଙ୍କୁ ଏଦିନ ପୂଜା କରାଯାଏ। ତେବେ ଗଣେଶ ପୂଜା କେତେ ତାରିଖରେ ପଡ଼ୁଛି? ଗୋଟେ ଦ୍ୱନ୍ଦ୍ୱ ରହୁଛି ଯେ 6 ତାରିଖ ନା 7 ତାରିଖରେ ପୂଜା କରିବେ। ତେବେ ଦେଖନ୍ତୁ, ସେପ୍ଟେମ୍ବର ମାସ 7 ତାରିଖ ଦିନ ହେଉଛି ଗଣେଶ ପୂଜା। ଯାହା ପାଞ୍ଜି ଆମର କହୁଛି, ଆମର ଓଡ଼ିଆ ପଞ୍ଜିକା ଯାହା କହୁଛି, 7 ତାରିଖ ଦିନ ଆପଣମାନେ ଗଣେଶ ପୂଜାକୁ ହିଁ ପାଳନ କରିବେ। ଗଣେଶ ପୂଜା ଦିନ ଆପଣମାନେ କ'ଣ ଖାଇବେ ନାହିଁ? ନିଶ୍ଚିନ୍ତ ଭାବରେ ଏଦିନ ସାତ୍ୱିକ ଭୋଜନ ଗ୍ରହଣ କରିବେ, ଯେହେତୁ ଆପଣମାନେ ଭଗବାନ ଗଣେଶଙ୍କର ପୂଜା କରିବେ। ତାମସିକ ଯୁକ୍ତ ଖାଦ୍ୟ, ମଦ୍ୟ, ମାଂସ ଏସବୁ ଜିନିଷ ଭକ୍ଷଣ ଆପଣମାନେ କରିବେ ନାହିଁ। ପୂଜା ସମୟରେ ଆପଣମାନେ ନିଶଧାଡ଼ି କାଟିବେ ନାହିଁ, ନଖ କାଟିବେ ନାହିଁ, ଯେଉଁମାନେ ଏ ବ୍ରତକୁ ପାଳନ କରିବେ ସେମାନଙ୍କ ପାଇଁ। ଆଉ କ'ଣ କରିବେ ନାହିଁ, କେଉଁ ସବୁ କର୍ମ କରିବେ ନାହିଁ ନା ଆପଣମାନେ ଅଯଥାରେ କେଉଁଠି ଯୁକ୍ତିତର୍କ ଲାଗିବେ ନାହିଁ, କାହାର ଅପମାନ କରିବେ ନାହିଁ, କୌଣସି ପ୍ରକାରର ଅଯଥା କର୍ମ, ଖରାପ କର୍ମ ଆପଣମାନେ କରିବେ ନାହିଁ। ଗଣେଶ ପୂଜା ଦିନ ଭଗବାନ ଗଣେଶଙ୍କୁ କ'ଣ ତାଙ୍କର ପ୍ରିୟ ଜିନିଷ ବା ପ୍ରିୟ ଭୋଗ କ'ଣ ଅର୍ପଣ କରିବେ? ଦେଖନ୍ତୁ, ଗଣେଶଙ୍କୁ ମୋଦକ ଭାରି ପ୍ରିୟ, ଲଡ଼ୁ। ତେଣୁ ଆପଣମାନେ ଭଗବାନ ଗଣେଶଙ୍କୁ ଲଡ଼ୁ ନିଶ୍ଚିନ୍ତ ଭାବରେ ଅର୍ପଣ କରନ୍ତୁ। ଗଣେଶଙ୍କର ଆଉ ଗୋଟିଏ ପ୍ରିୟ ଜିନିଷ କ'ଣ ନା ଦୁବ ତାଙ୍କର ଭାରି ପ୍ରିୟ। ତେଣୁ 21ଟି ଦୁବରେ ଗୋଟିଏ କେରା କରିବେ, ଏମିତି ସାତ କେରା ଦୁବ କରିବେ, କରିକି ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଯାହାଦ୍ୱାରା କି ବହୁତ ଶୁଭ ହୋଇଥାଏ ଆପଣଙ୍କର ଏବଂ ଆପଣଙ୍କର ବିଦ୍ୟାରେ, ବୁଦ୍ଧିରେ ଆପଣଙ୍କ ଉନ୍ନତି କରିଥାନ୍ତି। ଖାସ କରିକି ଯେଉଁମାନେ ପାଠ ପଢ଼ୁଛନ୍ତି ବିଦ୍ୟାର୍ଥୀମାନେ, ସେମାନଙ୍କ ପାଇଁ ବହୁତ ଭଲ ହେଇଥାଏ ଯଦି ଆପଣମାନେ ଏଇ ବିଶେଷ କର୍ମଟିକୁ ଆପଣମାନେ କରିବେ। ତେବେ ଆଉ ଗୋଟିଏ ଜିନିଷ, ପୂଜାବିଧି କ'ଣ ରହିବ ନା ଦେଖନ୍ତୁ, ଯେଉଁମାନେ ବି ଗଣେଶ ପୂଜା କରୁଛନ୍ତି, ଯେଉଁମାନେ ବ୍ରତ ପାଳନ କରୁଛନ୍ତି, ଯେଉଁଠି ବି ଆପଣମାନେ କରନ୍ତୁ, ନିଜ ଘରେ ବି କରନ୍ତୁ,। ଯେ ପର୍ଯ୍ୟନ୍ତ ଯେଉଁ ଗଣେଶ ଭଗବାନଙ୍କର ଆପଣମାନେ ଆଣିଛନ୍ତି ତାଙ୍କର ପ୍ରାଣ ପ୍ରତିଷ୍ଠା ହେଇନି, ସେ ପର୍ଯ୍ୟନ୍ତ ଆପଣମାନେ ଉପବାସ ପାଳନ କରିବା ଉଚିତ, ମାନେ କୌଣସି ପ୍ରକାରର ଅନ୍ନ ଗ୍ରହଣ କରିବା ଅନୁଚିତ। ଯେତେବେଳେ ଭଗବାନ ଗଣେଶଙ୍କର ପ୍ରାଣ ପ୍ରତିଷ୍ଠା ହେଇସାରିବ, ପୂଜା କରିସାରିବେ, ଆପଣମାନେ ପୁଷ୍ପାଞ୍ଜଳି ଅର୍ପଣ କରିସାରିବେ, ତାପରେ ସେ ଭଗବାନଙ୍କର ପଞ୍ଚାମୃତ ଭୋଗକୁ ଖାଇସାରିବା ପରେ, ପାଦୁକାକୁ ଗ୍ରହଣ କରିସାରିବା ପରେ, ତାପରେ ଯାଇ ଆପଣମାନେ ଅନ୍ନ ଗ୍ରହଣ କରିପାରିବେ। ସେ ବି ସାତ୍ତ୍ୱିକ ଅନ୍ନ, ମାନେ ଉଷୁନା ସେଦିନ ନ ଖାଇଲେ ଭଲ। ଆପଣମାନେ ଅରୁଆ ଅନ୍ନ ହିଁ ଗ୍ରହଣ କରିବେ। ଗଣେଶ ପୂଜା ଦିନ ସକାଳୁ ଉଠିବେ। ସକାଳୁ ଉଠିକି ନିଜର ନିତ୍ୟକର୍ମ ସରିବା ପରେ, କରିସାରିବା ପରେ, ଯେତେବେଳେ ଗାଧେଇ ସାରିବେ, ସେତେବେଳେ କୌଣସି ଏକ ତମ୍ବା ପାତ୍ରରେ କିମ୍ବା ହସ୍ତରେ ବି ଜଳ ନେଇକି ସୂର୍ଯ୍ୟ ଭଗବାନଙ୍କୁ ନିଶ୍ଚିନ୍ତ ଭାବରେ ଟିକେ ଜଳ ପ୍ରଦାନ କରିବେ। ସୂର୍ଯ୍ୟଙ୍କୁ ନମସ୍କାର କରିବେ, ମା ବୃନ୍ଦାବତୀଙ୍କର ନମସ୍କାର କରିବେ। ନିଜ ଘରେ ଯେତେ ସବୁ ଠାକୁର ଥିବେ, ଠାକୁର ଘରେ ଟିକେ ପୂଜା କରିବେ। ତାପରେ ଯାଇ ଗଣେଶ ପୂଜା ପାଇଁ ଆପଣମାନେ ରେଡ଼ି ହେବେ। ତେବେ ଏବେ ଆସନ୍ତୁ ଜାଣିବା 7 ସେପ୍ଟେମ୍ବର 2024 ଗଣେଶ ପୂଜା ଦିନ ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟାସ୍ତର ସମୟ। ତେବେ ସେଦିନର ସୂର୍ଯ୍ୟ ଉଦୟର ସମୟ ହେଲା ସକାଳ 6ଟା 2 ମିନିଟ୍ ଏବଂ ସୂର୍ଯ୍ୟାସ୍ତର ସମୟ ହେଉଛି ସନ୍ଧ୍ୟା 6ଟା 35 ମିନିଟ୍। ତେବେ ଯେଉଁମାନେ ବି ଗଣେଶ ପୂଜା କରିବେ, କେତେବେଳେ ପୂଜା କଲେ ଭଲ ହେବ ଆପଣଙ୍କ ପାଇଁ, ଶୁଭ ସମୟଟି କେତେବେଳେ ନା 11ଟା 54 ମିନିଟ୍ ଠାରୁ ଦିନ 12ଟା 44 ମିନିଟ୍, ଏଇ ଭିତରେ ଯଦି ଆପଣମାନେ ପୂଜା କରନ୍ତି, ଏଇଟା ହେଉଛି ଗୋଟେ ବହୁତ ଶୁଭ ସମୟ। ଆପଣମାନେ ଏହି ସମୟରେ ପୂଜା କରନ୍ତୁ। ତେବେ ଏଦିନ ରାହୁକାଳର ସମୟ ମଧ୍ୟ ରହୁଛି। ତେବେ ରାହୁକାଳର ସମୟଟି କେତେବେଳେ ନା ସକାଳ 9ଟା 10ରୁ 10ଟା 45 ପର୍ଯ୍ୟନ୍ତ। ଏହି ସମୟରେ ପୂଜା ଆପଣମାନେ କରନ୍ତୁ ନାହିଁ, ରାହୁକାଳର ସମୟ, ତେଣୁ ଏ ସମୟରେ ଗଣେଶ ପୂଜା କରିବା ଅନୁଚିତ। ଯେଉଁମାନେ ବି ଗଣେଶ ପୂଜା କରିବେ, ସେମାନେ ସେଦିନ କେଉଁ ରଙ୍ଗର ବସ୍ତ୍ର ପିନ୍ଧିଲେ ବହୁତ ଶୁଭ ହେବ? ଦେଖନ୍ତୁ, ଗଣେଶଙ୍କୁ ଦୁବର ରଙ୍ଗ, ଯାହାକି ଦୁବ ଘାସର ଯେଉଁ ରଙ୍ଗ, ସେଇ ରଙ୍ଗଟି ଗଣେଶ ଭଗବାନଙ୍କର ଅତି ପ୍ରିୟ ରଙ୍ଗ। ତେଣୁ ଏଇ ଦିନ ଯଦି ଆପଣମାନେ ସେଇ ଦୁବ ଘାସର ରଙ୍ଗ କିମ୍ବା ଧଳା ରଙ୍ଗ କିମ୍ବା ହଳଦିଆ ରଙ୍ଗ, ଏ ରଙ୍ଗକୁ ଆପଣମାନେ ପିନ୍ଧନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଶୁଭ ହେବ। ତେବେ ଏ ଥିଲା ଏ ଯେଉଁ ଆଗକୁ ଆସୁଛି ଆମ 2024 ବର୍ଷର ଯେଉଁ ଗଣେଶ ପୂଜା, ସେଦିନ କେମିତି ପୂଜା କରିବେ, କ'ଣ କ'ଣ ରହିବ ତାର ସବୁ ନିୟମ, ଶୁଭ ମୁହୂର୍ତ୍ତ, ଶୁଭ ସମୟ ବିଷୟରେ ଆପଣମାନଙ୍କ ପାଇଁ କିଛି ସୂଚନା। ଆଶା କରୁଛି ଆଜିକାର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। ଓମ୍ ଗଣେଶାୟ ନମଃ।